नजर हटी तो दुर्घटना घटी। ଏଠି ଗୋଟେ ମହାଶୟ ଦେଖ ରାସ୍ତା ଉପରେ ରଖିକି ଆଖଡ଼ା ଚଳେଇଛନ୍ତି। ଏ ଯାଉଛି ବୁଲିବାକୁ ଦେଖ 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 ଇଏ ଗୋଟେ ଦାଗି ଭାଇ ଇଣ୍ଡିକେଟର କାଇଁ ଭାଇ ଇଣ୍ଡିକେଟର କାଇଁ ଓଆର ତ ନମ୍ବର ଇଣ୍ଡିକେଟର କାଇଁ ତା ଇଣ୍ଡିକେଟର କରି କରି ତାକୁ କହିବୁ କଣ ଭାଇ ତାର ଇଣ୍ଡିକେଟର ହିଁ ରାଇଟ୍ ହିଁ ନାହିଁ ଲେଟ୍ ଇଟ୍ ଭାଇ ଆଉ ଦେଖୁନାହାନ୍ତି ପୁରା କନଫ୍ୟୁଜ ଭଉଣୀ ମାନେ ବି ଦେଖୁନାହାନ୍ତି ଆଇସକ୍ରିମ ଖାଇବାରେ ବିଜି। ଏ ଜାଗାଟାକୁ ମୁଁ ଦେଇଛି ଅକ୍ସିଜେନ ଛକ, ତମେମାନେ ତ ପ୍ରାୟ ବ୍ଲକରେ ଦେଖିଥିବ କାହିଁକିନା ଏଠି ଭରପୁର ଅକ୍ସିଜେନ ଭର୍ତ୍ତି ହେଇକି ଅଛି ଏଇ ଗଳିଟାର, କାହିଁକିନା ଦେଖ ଗଛ ହିଁ ଗଛ ଗଛ ହିଁ ଗଛ କୋଇଲା ଗାଡି ପାଇଁ କଣ କରୁଛନ୍ତି ଏଠି ଦେଖ ଦେଖ ମୁଁ ଯାଉଛି ଏଣେ ଇଏ ବାବୁ ଜଣେ ଦେଖ ପାସ କରିଗଲେ ବଟ ମୁଁ ଯାଇପାରେ ଦେଖ ଦେଖ କୋଉ ଭଳିଆ କାରନାମା ପୋଲିସ ବାବୁ ଆମର କରୁଛନ୍ତି ଦେଖ ଏଇ ଜିନିଷଟା ରହିବା ଦରକାର ନା ହଟାଯିବା ଦରକାର ତମେମାନେ କମେଣ୍ଟ କରିବ ନିଶ୍ଚିତ କେମିତି କଣ କରୁଛନ୍ତି ଦେଖ ଏପଟ ସାଇଡରେ ଇଟା ଦେଖ ମୁଁ ଏଠି କଟେଇଛି ଏଠି ହଉଛି ଇଟା ତ ଇଟା ମୋ ବମ୍ପର ବାଜିବାର ଚାନ୍ସ ବହୁତ ଦେଖ ମୁଁ ବି ଗଳିକି ବାହାରିପାରୁନି ତ ବଡ ଗାଡି ଏଠି କଣ କରିବ ଦେଖ ଏଇ ଜିନିଷଟା ହଟାଯିବା ଦରକାର କି ନାହିଁ ସ୍ପେଶିଆଲି ଚାନ୍ଦବାଲି ବାସିନ୍ଦା କମେଣ୍ଟ କର ୟେସ୍ ଅର୍ ନୋ ଯାହାର ଅସୁବିଧା ହଉଥିବ ଗାଡି ଚଲେଇବାରେ ସେ ୟେସ୍ ମାରିବ ଆଉ ଯାହାର ଅସୁବିଧା ନ ହଉଥିବ ତମ ଭାଇ ଏକ୍ସପର୍ଟ ଡ୍ରାଇଭର ଯିଏ ହେଇଥିବ ତ ସେ ନୋ କହିବ ବଟ ମୋ ପାଇଁ ବହୁତ ଅସୁବିଧା ହଉଛି କାହିଁକିନା ଗୋଟେ ଗାଡି ଗଲାବେଳେ ଆଉ ଗୋଟେ ଗାଡି ପାସ୍ କରିବନି ଏଇଟା ହଉଛି ମେଜର ଜିନିଷ ତ ଚାଲ ଏଇଟା ଇନଫରମେସନ ସେୟାର କରିବାର ଥିଲା ଏଇଟାକୁ ତମେ ପ୍ରଶାସନ ପାଖରେ ପହଞ୍ଚାଓ ଦେଖିବା କେତେ ଲୋକ ଚାନ୍ଦବାଲରେ ଅଛନ୍ତି ପ୍ରଶାସନ ପାଖକୁ ଏ ଭିଡିଓଟା ସେୟାର କରିପାରୁଛ ଡିଲ ରେଡ଼ି ତ ଚାଲ ଆମେ ପକେଇବା ତେଲ କେତେ ପଡ଼ିଲା 19 ଲିଟର 19.32 ନା ଭିଡ଼ ମାନେ ମୁଣ୍ଡ ଖରାପ ଏବଂ ଚାନ୍ଦବାଲି ମାନେ ହେଇଗଲାଣି ଯେମିତି ଭୁବନେଶ୍ୱର କଟକ ଟ୍ରାଫିକ ଭଳିଆ ସେଠି ତ ଫିଲହାଲ ଟ୍ରାଫିକ ବ୍ୟବସ୍ଥା ଅଛି ଗୋଟେ ଏଠି ୱିଦାଉଟ ଟ୍ରାଫିକ ଲୋକମାନେ ଯାହା ହଉଛନ୍ତି ଗାଈ ଗୋରୁ ଭଳିଆ ଚଲାଯିବ ବ୍ୟାକ୍ ଫୁଟେଜ୍ ମୁଁ ସେୟାର କରୁଛି ଲୋକମାନଙ୍କ ସହିତ ଦେଖିବ କିଏ ଇଆଡ଼କୁ ଆସୁଛି କିଏ ସିଆଡ଼କୁ ଆସୁଛି ମାନେ ମୁଣ୍ଡ ଟିଣା ଗୋଟେ ସେକେଣ୍ଡ ବ୍ୟାକ୍ ଫୁଟେଜ୍ ଦେଖୁଛୁ ଦେଖ ୱାଇଡିଂ ହେଲେ ବ୍ୟାକ୍ ଫୁଟେଜ୍ ମହାଶୟ ଦେଖ ରାସ୍ତା ଉପରେ ରଖିକି ଆଖଡ଼ା ଚଳେଇଛନ୍ତି କଣ ଏବେ ଗାଈ ଯାଉ ଆକ୍ସିଡେଣ୍ଟ କା କଣ୍ଟ୍ରୋଲରେ ନାହିଁ କାହା କଣ୍ଟ୍ରୋଲରେ ଆକ୍ସିଡେଣ୍ଟ ନାହିଁ ଯିଏ ବି ବାହାରୁଛି ସିଏ ବି ଇଣ୍ଡିକେଟର ଦବାର ନାହିଁ ଯିବା ଟାଙ୍କି ଫୁଲ କରିକି ଆମେ ଆସିବା।
ନାଇସ୍ ଏଉଠୁ ତକ ମସ୍ତ ରାସ୍ତା ଆସିଲା ଏଉଠୁ ଟିକେ ମାନେ ମସ୍ତ ଫିଲ୍ ଆସିଲା ଟିକେ କହିଲା ଗାଡି ପାଇଁ କଣ କରୁଛନ୍ତି ଏଠି ଚାଲ ଗାଈ ଯିବା ଆମେ ତେଲ ପକେଇ ଆସିବା ଗାଡିର ପୁରା ଟାଙ୍କି ଫାଙ୍କା ତେଲ ପୁରା ଟାଙ୍କି ଆମେ ଫୁଲ କରିକି ଆସିବା ଏବେ କାହିଁକିନା ୟା ପରଠୁ ଖାଲି ବ୍ଲଗିଙ୍ଗ ହିଁ ବ୍ଲଗିଙ୍ଗ ଷ୍ଟାର୍ଟ ହବ ଆଗେ ମୁଁ ଗୋଟେ ମସ୍ତ ଜିନିଷ ସେୟାର କରୁଛି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫରେ ଗୋପ୍ରୋ ଆକ୍ସନ କ୍ୟାମେରା ପରଚେଜ କରିବାକୁ ଯାଉଛି ତ ଯିବା ଆମେ ପରଚେଜ କରିକି ହିଁ ଆସିବା ତାଦ୍ୱାରା ମସ୍ତ ଭାବରେ ଗୋଟେ ବ୍ଲଗ ହବ ଡେଲି ମାନେ ମଟର ବ୍ଲଗିଂ ପଡିବ ସାଇଡ୍ରେ ଦେଖ ଗୋଟେ ବୋଲର କିନ୍ତୁ ହଉଥିଲା ନଜର ହଟି ତ ଦୁର୍ଘଟଣା ଘଟି ଏଠି ଯେତେବେଳେ ଆସିବ ଟିକେ ସତର୍କତା କାରଣ ବିରାଟ ବଡ ହମ୍ପସ ଆମ ପୋଲ ପାଖରେ ଅଛି ବ୍ରିଜ ପାଖରେ ଆଜି ଫୁଲ ମଟର ବ୍ଲଗିଂ ଖାଲି ଗୋଟେ ଟିଚିଂ ନେଇଥିଲି ପହରଦିନ ତମେ ଦେଖିଥିବ ସେଟା ମତେ ବହୁତ ବୋରିଂ ଲାଗିଲା କାରଣ ଡେଲି ବ୍ଲଗ ପକେଇତେ ପକେଇତେ ଟିଚିଂ ବ୍ଲଗ ଦେଲା ବେଳକୁ ବହୁତ ବୋରିଂ ବହୁତ ଟାଇମ ଆଡଜଷ୍ଟ କରିବା ପାଇଁ ପଡୁଛି କାରଣ ତାକୁ ତମେ ନିଜେ ବୁଝେଇବ ପେନ୍ ପେପରରେ କାର୍ରେ ମୁଁ ଯୋଉ ମୋବିଲ ପକଉଛି ନା ତା ଏକ୍ଜଷ୍ଟ ସାଉଣ୍ଡଟା ମସ୍ତ ଶୁଭୁଛି ମାନେ ଆବାଜଟା ମସ୍ତ କାହିଁକିନା 100 ହେଇକି ଗାଡିଟା ରହିଛି ଗୋଟେ ହାତିଆ ହେଇକି ଗାଡି ବି ମସ୍ତ ଭାବରେ ମେଣ୍ଟେନାନ୍ସ ମୁଁ କରୁଛି ସର୍ଭିସ ଆଗରୁ ମୁଁ ତା ସର୍ଭିସ ଯୋଗାଉଛି ସେଥିପାଇଁ ଏକ୍ଜଷ୍ଟ ସାଉଣ୍ଡ ତାର ମସ୍ତ ଗାଡି କିଛି ସାଉଣ୍ଡଲେସ୍ ଆବାଜ ବି ନାହିଁ ଫିଲ୍ହାଲ ଏଟା ମୋର VS6 ମଡେଲ କାର୍ ବ୍ୟାକ୍ରେ ମୁଁ ତମ ଦେଖ ୱାଇଡ୍ ଆଙ୍ଗେଲ ବ୍ୟାକ୍ ଫୁଟେଜ୍ ଦେଖ ନଜଦିକ ହେଇ ଆସିଲା ମସ୍ତ ନୂଆ ତେଲ ଟ୍ୟାଙ୍କିଟେ ଗୋଟେ ହେଇଛି ତାପରେ ସେଠି ଦିଟା ହମ୍ପସ ବି ହେଇଛି ସେଠି ଲୋକେସନ ପକେଇଦେଲେ ଜାଣିପାରିବ ସେ ପେଟ୍ରୋଲ ପମ୍ପର ଟାକି ପୁରା ଆମେ ଫୁଲ କରିକି ଆସିବା ଆଜି ଯେମିତି ଟାକି ପୁରା ଫୁଲ ହବ ଜାଣିପାରିବ ଗୋଟେ ହମ୍ ଷ୍ଟାର୍ଟ ହେଇଗଲା ଆମେ ଗୋଟେ କାମ କରିବା ଏଇଠି ଆମେ ଇଣ୍ଡିକେଟର ମାରିଦେବା ଚାଲ ଯିବା ଏଥର ଆମେ ପେଟ୍ରୋଲ ପମ୍ପ ପେଟ୍ରୋଲ ମେବି ଏଠି ଅଛି ଏପଟେ ଚାଲ ତେଲ ପକେଇବା ସିକ୍ରେଟ ଡେଲି ରେଡ଼ି ତ ଚାଲ ଆମେ ପକେଇବା ତେଲ
2000 ପକେଇଦେ ହଁ ପେଟ୍ରୋଲ ତେଲ ରେଟ୍ କେତେ ହେଉଛି 103 ଟଙ୍କା ହଁ କେତେ ପଡ଼ିଲା 19 ଲିଟର 19.32 ନା A few moments later. Guys, tell us about Sulla. Tell us about your tour. Jiba, short tour. Ne. लिटर पड़ा आम तेल 19.32 2000 टंका रे गाड़ी पेट फाका था एवं गाड़ी खाइला मु तो खाई आसनी गोटे गाड़ी ही खोली तापर मुझे खाइबी घर କମର୍ସିଆଲ ଗାଡ଼ି ଓଡ଼ିଶାରେ କ'ଣ ଟୋଟାଲି ଇଣ୍ଡିଆ ସାରା କାଣ୍ଡେ କାଣ୍ଡେ ହେଇଗଲାଣି ହଳଦିଆ ପ୍ଲେଟ୍ ଜାଣିବ ଜାଣିବ କମର୍ସିଆଲ ଗାଡ଼ି ଏଇ ଦେଖ ଠିକ ଗାଡ଼ି ଯିବା ଟାଇମ୍ରେ ଅଟୋ ବୁଲା ହେଉଛି ଏଇ ଯାଉଛି ବୁଲିବାକୁ ଆମର ପପୁଙ୍କ ଭଣଜ ଦେଖା ହେଇଗଲେ ଦେଖ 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 ଇଏ ଗୋଟେ ଦାଗି ତମେ ଗାଡ଼ି ଯିବା ଟାଇମ୍ରେ ସଡନ୍ କାହିଁକି ଇଣ୍ଡିକେଟର ଲୋକ ଦିଅନ୍ତି ମାନେ ମୁଣ୍ଡ ଖରାପ ବହୁତ ଜଣ ଆମେ ରାଇଟ୍ ସାଇଡ୍କୁ ଯାଇନାହାନ୍ତି ଆମର ଅଶୋକ ବଜାର ସାଇଡ୍ କନିକା ତ ଚାଲ ରାଇଟ୍ ସାଇଡ୍ରେ ବୁଲିକି ଆସିବା ଘୁମି ଘୁମି ଆଜି ଘୁମି ଘୁମି ଭାଇ ଇଣ୍ଡିକେଟର କାହିଁ ଭାଇ ଇଣ୍ଡିକେଟର କାହିଁ ଓଆର୍ ତ ନମ୍ବର ଇଣ୍ଡିକେଟର କାହିଁ ପଚାରେ ତାକୁ ଯାଇକି ଏଇ ଅସାବଧାନତା କାରଣରୁ ଆକ୍ସିଡେଣ୍ଟ ହିଁ ହେଉଛି ଏ ଭାଇ ଇଣ୍ଡିକେଟର ବି ଗଳି ପଡ଼ୁଛି ଗୋଟେ ତା ଇଣ୍ଡିକେଟର ଗଳି ପଡ଼ି ତାକୁ କହିବ କଣ ଭାଇ ତାର ଇଣ୍ଡିକେଟର ହିଁ ରାଇଟ୍ ହିଁ ନାହିଁ ଲେଟ୍ ଇଟ୍
ମାର୍କେଟ ଜମା ତମେ ଦେଖିନ ୱାଇଡ୍ ଆଙ୍ଗେଲରେ ବହୁତ ଦିନ ହେଲାଣି ଚାଲ ଏ ମାର୍କେଟ ବି ତମକୁ ଦେଖେଇ ଦେଉଛି ଯାହାକୁ କୁହନ୍ତି କନିକାର ଅଶୋକ ବଜାର ଏପଟ ସାଇଡ୍ ରେ ଡ୍ରାଇଭିଂ କ୍ଲାସ ପଡିବ ମୋ ଗୁରୁ ମତେ କାର ଚଲା ଶିଖେଇଥିଲେ ଏଇଟା ହେଉଛି ବ୍ୟାଙ୍କ ଅଫ ଇଣ୍ଡିଆ ଭାଇ ଆଉ ଦେଖୁନାହାନ୍ତି ପୁରା କନଫ୍ୟୁଜ ଭଉଣୀ ମାନେ ବି ଦେଖୁନାହାନ୍ତି ଆଇସକ୍ରିମ ଖାଇବାରେ ବିଜି ଏଇ ଦେଖ ଏଇ ଯୋଉ ରାଇଟ୍ ସାଇଡ୍ ଯୋଉଟା ଦେଖିପାରୁଥିବ ତମ ରାଇଟ୍ରେ ଏଇଟା ହେଉଛି ଡ୍ରାଇଭିଂ କ୍ଲାସ ଏଇଠି ତମମାନଙ୍କର ମଡେଲ ଛନ୍ ଗାଡି ଚଲା ଶିଖିଥିଲା ଆଡମିସନ ଦେଇ ବଟ୍ ସ୍ପେସିଆଲି ସେତେବେଳେ ମୁଁ ଗାଡି ଚଲେଇ ପାରୁନଥିଲି କାହିଁକିନା ଡ୍ରାଇଭିଂ କ୍ଲାସରେ ମୁଣ୍ଡ ଟିଣା କରିଦେବେ ଏପଟକୁ କାଟେ ସେପଟକୁ କାଟେ ତ ମୋ ଗାଡି ଯେବେ କିଣିଲି ସେବେ ମୁଁ ଭଲସେ ଶିଖିଲି ଏ ଜାଗାଟାକୁ ମୁଁ ଦେଇଛି ଅକ୍ସିଜେନ ଛକ ତମେମାନେ ତ ପ୍ରାୟ ବ୍ଲକରେ ଦେଖିଥିବ କାହିଁକିନା ଏଠି ଭରପୁର ଅକ୍ସିଜେନ ଭର୍ତ୍ତି ହେଇକି ଅଛି ଏଇ ଗଳିଟାର କାହିଁକିନା ଦେଖ ଗଛ ହିଁ ଗଛ ଗଛ ହିଁ ଗଛ ଆଜି ଟୋଟାଲି ଆଇଫୋନ 12 ର ୱାଇଡ୍ ଆଙ୍ଗେଲ ଫୁଟେଜ ଟା ମୁଁ ପେଶ କରୁଛି ଦେଖ ଆମର ଏସ୍ଏନ୍ କଲେଜ ପଛପଟା ଏଠି ରହିଲା ଥାନା ଥାନା ପରେ ରାଇଟ୍ ସାଇଡ୍ ରେ ଆସିବ ଏସ୍ଏନ୍ କଲେଜର ପଛପଟା ହଷ୍ଟେଲ ଏଠି ଗୋଟେ ଭଉଣୀ ନିରୋଳା ହେଇକି ପୁରା ଗପୁଛନ୍ତି ଗୋଟେ ଡାଇଲଗ ନଥାଏ ଅଲତକା ଚକର ବାବୁ ଭାଇ ଅଲତକା ଚକର ସେଇଭଳିଆ ବୟସ କା ଚକର ବାବୁ ଭୟା ବୟସ କା ଚକର ବୟଫ୍ରେଣ୍ଡ କା ଚକର ବାବୁ ଭାଇ ବୟଫ୍ରେଣ୍ଡ କା ଚକର ଏ ରାସ୍ତାଟା ଏବେ ମୋଡିଫାଏ ହେଇଯାଇଛି ବହୁତ ବର୍ଷ ଆଗରୁ ମାନେ 2018 ମସିହା କଥା କହୁଛି 18 ମସିହାରେ ବହୁତ ଭଙ୍ଗା ଭଙ୍ଗା ରାସ୍ତା ଥିଲା ଏଠି ବଟ୍ ଏଠି ହେଇଛି ଆଗକୁ ପାର୍ଟିସନ କରାହେଇଛି ଦେଖ ଏଠି ହମ୍ପସ ଗୁଡା ବହୁତ କରିଦିଆ ହେଇଛି ଏପଟ ସାଇଡ୍ ବହୁତ ଦୋକାନ ବହୁତ ଦୋକାନ ଏବେ ଖେନ୍ଦି ହେଇକି ରହିଯାଇଛି ଆଗରୁ ଟିକେ ଏଠି ଦୋକାନ ନଥିଲା ଥିଲା ବଟ୍ ଏତେ ସଂଖ୍ୟାର ନଥିଲା ଚାଲ ଏବେ ଆମେ ଲେଫ୍ଟକୁ କଟଲି ମାରିବା ଇଣ୍ଡିକେଟର ଦେଇଦେବା ଅଲୱେଜ ମନେ ରଖ ଇଣ୍ଡିକେଟର ମଷ୍ଟ ଯେତେବେଳେ ତମେ ଟ୍ରାଭେଲ କରିବ ଚାଲ ବାସ୍ ଇଣ୍ଡିକେଟର ଦିଆ ହେଲା ବୁଲା ହେଲା ଗୋଟେ ମସ୍ତ ବାଲା ବ୍ଲଗ ଗୋଟେ ଅପକମିଂ ଆସୁଛି ତମେମାନେ ୱେଟ୍ କର ମେଡ଼ାଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲକୁ ବରଂତର ସବସ୍କ୍ରାଇବ କରିଦେବ ଲାଇକ କରିଦେବ ବେଲାଗୁନୁ ବଜାଇଦେବ ଗାଇସ ତମମାନଙ୍କୁ ବର୍ତ୍ତମାନ ମୁଁ ବାଏ ବାଏ କହିବି କହିକି ଯିବି ଯାଇକି ଘରେ ପହଞ୍ଚି ଖାଇବି ଚାଟାଡ଼ ଆଉ ଟିକେ କାମ ଅଛି ଟିକେ ଏବେ ଯୋଉ ସିଟ୍ ବେଲ୍ଟ ଟିକେ କାଢିଦେଇଛି କମ୍ଫର୍ଟ ଲାଗିଲା ଏବେ ଟିକେ ସିଟ୍ ବେଲ୍ଟ କାଢିବା ପରେ ଚାଲ ତମମାନଙ୍କୁ ଫ୍ରଣ୍ଟ ଫୁଟେଜ ଦେଖାଉଛି ଜଷ୍ଟ ଟିକେ ଦେଖେଇକି ମୁଁ ବର୍ତ୍ତମାନ ଯିବି କଟଲି ମାରି ବାଏ ବାଏ କହିକି ଯିବି ଏବେ ହମ୍ସ ଆସିବ ତ ଆଗକୁ ଆଉ ଫୁଟେଜ ପକେଇ ହବନି ତ ମତେ ଏଉଠୁ ଏଣ୍ଡିଂ କରିବାକୁ ପଡିବ ବର୍ତ୍ତମାନ ଟାଇମ ହେଇଗଲାଣି ପୁରା ଗୋଟେ ଦୁଇ ଘଣ୍ଟାରେ ବି ଦେଖେଇ ଦେଉଛି ତମକୁ ଗୋଟେ ପାଞ୍ଚ ହେଇଗଲାଣି ଗୋଟେ ପାଞ୍ଚ ଗାଇ ଚାଲ ତମମାନଙ୍କ ସହିତ ଗୋଟେ ଇନଫରମେସନ ସେୟାର କରୁଛି ସ୍ପେସିଆଲି ଚାନ୍ଦବାଲି ବାସିନାଙ୍କ ପାଇଁ ତ ଦେଖ ଏଇ ଜଷ୍ଟ ଗେଟ୍ ଟା ପାସ୍ କରିବ
ଯୋଉଟା ପୋଲିସର ଗୋଟେ ଚେକ୍ପୋଷ୍ଟ ପୋଲିସ ମାନେ ମାମୁ ମାନଙ୍କର ଯୋଉଟା ପେଣ୍ଠସ୍ଥଳୀ ରହିଛି ଯୋଉଠି ବେଶୀ ଫାଇନ୍ ଆଦାୟ ହୁଏ ସେ ଜାଗାଟା ଆମର ଫେମସ୍ ମାନେ ପୋଲ ପାସ୍ କଲା ପରେ ଯୋଉ ଜାଗାରେ ଫାଇନ୍ ଆଦାୟ କରାଯାଏ ସେ ଜାଗାଟା ଚାନ୍ଦବଲି ଲୋକ ଜାଣିଥିବେ ସେ ଜାଗା ପୁରା ଫେମସ୍ ଜାଗା କାହିଁକିନା ସେଠି ଆମର ଯୋଉ କହନ୍ତିନି ପୋଲିସ ପୋଲିସ ଚକି ଯୋଉଟା ତ ସେମିତି ଗୋଟେ ଛୋଟିଆ ଗୋଟେ ଇଏ ଟାଇପ୍ର ରୁହେ ଚେକ୍ପୋଷ୍ଟ ଟାଇପ୍ର ତ ଚାଲ ଦେଖିବ ସେଇଠି ମାନେ କୋଇଲା ବେଆଇନ କୋଇଲା ଚାଲାଣ ଯୋଉମାନେ କରୁଛନ୍ତି ତାକୁ ଅଟକେଇବା ପାଇଁ ପୋଲିସ ମାନଙ୍କର ଆମ ଚାନ୍ଦବାଲି ପୋଲିସ ମାନଙ୍କର ଗୋଟେ ବଡ ପ୍ରୟାସ ବଡ କେହି ସକ୍ସେସଫୁଲି ଧରିପାରୁନାହାନ୍ତି ତ ତମେ ଦିନରେ ଯାହା କଲ କଲ ରାତିର ଆଟଲିଷ୍ଟ ସେଇ ଯୋଉଟା ଆଣିକି ସବୁ ମାନେ ଦେଖ କେତେ ପ୍ରକାର ଟେକ୍ନିକରେ ପୋଲିସ ମାନେ ଧରିବାକୁ ଚେଷ୍ଟା କରୁଛି କୋଇଲା ଗାଡ଼ିକୁ ବେଆଇନ କୋଇଲା ଯୋଉ ଚାଲାଣ ହଉଛି ବଟ୍ ଧରିପାରୁନି ଧରି ତ ପାରୁନି ପାରୁନି ଛାଡ଼ ଗୋଟେ ଦୁଇଟା ଧରୁଛି ସବୁ ଜିନିଷ ସକ୍ସେସଫୁଲ ହେଇପାରୁନି ବଟ୍ ପବ୍ଲିକ ଲୋକ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ସ୍ପେଶିଆଲି ଯୋଉମାନେ ବଡ ଗାଡି କାର ହେଲା ଆଉ ଯୋଉଗୁଡା ବଡ ବଡ ସାଇଜର କାର ହେଲା ବସ୍ ଫସ୍ ହେଲା ଦେଖ ସେ ଯୋଉ ବ୍ୟାରିକେଡ୍ ଟାଇପ୍ର କରୁଛନ୍ତି ତାକୁ କଣ କୁହନ୍ତି ସେ ପୋଲିସ ଯୋଉ ଷ୍ଟପ୍ ଲେଖାଟା ଯୋଉ ହେଇଛି ତ ସେଠି ଆହୁରି କେତେ କାରୁକାର୍ଯ୍ୟ କରୁଛନ୍ତି ଦେଖ ଗୋଟେ ମାନେ ଦେଶୀ ଯୋଗାଡ଼ ପୋଲିସ କରୁଛନ୍ତି ତ ସେଇଟାକୁ ହଟେଇବା ଦରକାର କି ନାହିଁ କାହିଁକିନା ଦେଖ ବର୍ତ୍ତମାନ ମୁଁ ଚକ କାଟିକି ନଉଛି ଯେତେବେଳେ ଛୋଟ ଗାଡ଼ିଟା ବୋଲି କଟିଯାଉଛି ମୋର ଛୋଟ ସାଇଜ ଗାଡ଼ି ବୋଲି ବଟ୍ ବଡ ସାଇଜ ଗାଡ଼ି କଟିବାର ହିଁ ଚାନ୍ସ ନାହିଁ ଯୋଉଟାକି ବାଧିଯିବ ସେ ଯୋଉ ଗେଟ୍ ଭଳିଆ ତ କରୁଛନ୍ତି କରୁଛନ୍ତି ତା ଭିତରେ ଆହୁରି ପଥର ଇଟା କେତେ କଣ ରଖିଛନ୍ତି ତ ବର୍ତ୍ତମାନ ଦେଖ ଚାନ୍ଦବାଲି ଆମକୁ ସ୍ୱାଗତ ଜଣେଇଲା ମୁଁ ବର୍ତ୍ତମାନ ରିଟର୍ନ କଲି ଦେଖ ତ ଚାଲ ଏଇ ଜଷ୍ଟ ପାସ୍ କଲା ପରେ ସେଇଟା ହଉଛି ଫେମସ୍ ଜାଗା ଚାନ୍ଦବାଲିରେ ମାନେ ଯୋଉଠି ପୋଲିସ ମାମୁ ମାନେ ଆମର ଫାଇନ୍ ଆଦାୟ କରନ୍ତି ସ୍ପେଶିଆଲି ଚାଲ ମୁଁ ତମେ ଦେଖୁଛି କେତେ କାରନାମା କରୁଛନ୍ତି ମୁଁ ବର୍ତ୍ତମାନ କେମିତି କଟଉଛି ତମେ ଦେଖ କେହି କମ୍ପ୍ଲେନ୍ ହିଁ କରୁନାହାନ୍ତି କିନ୍ତୁ ଦିନେ ଦିନେ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି କି ନାହିଁ ମୁଁ ତ ଜାଣିନି କାହିଁକିନା ସବୁବେଳେ ବ୍ଲକିଂରେ ଯାଏନି ବଟ୍ ହେଇଥିବ ତମେ ଦେଖ ଦେଖ ମୁଁ ୱାଇଡ୍ରେ ଦେଖ ଦେଖ ଗୋଟିଏ ଗାଡ଼ି ଗଲା ଦେଖ ଦେଖ ମୁଁ ଯାଉଛି ଏଣେ ଇଏ ବାବୁ ଜଣେ ଦେଖ ପାସ୍ କରିଗଲେ ବଟ୍ ମୁଁ ଯାଇପାରେ ଦେଖ ଦେଖ କୋଉ ଭଳିଆ କାରନାମା ପୋଲିସ ବାବୁ ଆମର କରୁଛନ୍ତି ଦେଖ ଏଇ ଜିନିଷଟା ରହିବା ଦରକାର ନା ହଟାଯିବା ଦରକାର ତମେ କମେଣ୍ଟ କରିବ ନିଶ୍ଚିତ କେମିତି କଣ କରୁଛନ୍ତି ଦେଖ ଏପଟ ସାଇଡ୍ରେ ଇଟା ଦେଖ ମୁଁ ଏଠି କଟେଇଛି ଏଠି ହଉଛି ଇଟା ତ ଇଟା ମୋ ବମ୍ପର ବାଜିବାର ଚାନ୍ସ ବହୁତ ଦେଖ ମୁଁ ବି ଗଳିକି ବାହାରିପାରୁନି ତ ବଡ ଗାଡି ଏଠି କଣ କରିବ ଦେଖ ଏଇ ଜିନିଷଟା ହଟାଯିବା ଦରକାର କି ନାହିଁ ସ୍ପେଶିଆଲି ଚାନ୍ଦବାଲି ବାସିନ୍ଦା କମେଣ୍ଟ କର ୟେସ୍ ଅର୍ ନୋ ଯାହାର ଅସୁବିଧା ହଉଥିବ ଗାଡି ଚଲେଇବାରେ ସିଏ ୟେସ୍ ମାରିବ ଆଉ ଯାହାର ଅସୁବିଧା ନ ହଉଥିବ ତମ ଭାଇ ଏକ୍ସପର୍ଟ ଡ୍ରାଇଭର ଯିଏ ହେଇଥିବ ତ ସିଏ ନୋ କହିବ ବଟ୍ ମୋ ପାଇଁ ବହୁତ ଅସୁବିଧା ହଉଛି କାହିଁକିନା ଗୋଟେ ଗାଡି ଗଲାବେଳେ ଆଉ ଗୋଟେ ଗାଡି ପାସ୍ କରିବନି ଏଇଟା ହଉଛି ମେଜର ଜିନିଷ ତ ଚାଲ ଏଇଟା ଇନଫର୍ମେସନ ସେୟାର କରିବାର ଥିଲା ଏଇଟାକୁ ତମେ ପ୍ରଶାସନ ପାଖରେ ପହଞ୍ଚାଅ ଦେଖିବା କେତେ ଲୋକ ଚାନ୍ଦବାଲିରେ ଅଛନ୍ତି ପ୍ରଶାସନ ପାଖକୁ ଏ ଭିଡିଓଟା ସେୟାର କରିପାରୁଛ ଚାଲ ଗାଇଛି ମୁଁ ଚାଲିଲି ଏଥର ୱେଲକମ୍ ଗୀତ ଗୋଟେ ମସ୍ତ ପେପର କରୁଛି ତମେ ଦେଖିଦେବ ଚାଲ ବାଏ ବାଏ ଚାଲିଲି ଗାଇଛି।